ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କ'ଣ କରୁଛନ୍ତି ପିଲାମାନେ? ଆଉ ପୁପିନନା ବସିକି ଖାଉଛନ୍ତି। ପୁପିନନା, ନମସ୍କାର, ପ୍ରଣାମ। ଆଉ ଆଶା କରେ ଭଲରେ ଥିବେ ସମସ୍ତେ। ପୁପିନନା ପୁରା ବ୍ୟସ୍ତ ଅଛନ୍ତି। ଆଉ ପିଲାମାନେ କ'ଣ କରୁଛନ୍ତି? ଚାଲ ଯିବା, ମନ୍ଦିରକୁ ଯିବା। ଚାଲ ଦେଖିବା କ'ଣ ହେଉଛି ମନ୍ଦିର ଭିତରେ। ଜୟ ଜଗନ୍ନାଥ। ଜଗନ୍ନାଥ ଟେମ୍ପୁଲ କୃଷ୍ଣାନପଲିଆର ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଜଗନ୍ନାଥ ଟେମ୍ପୁଲ କୃଷ୍ଣାନପଲିଆ। ମାନେ ବାଙ୍ଗାଲୋରରେ ଦିଟା ଅଛି, ଆଉ କୋଉଠି ଅଛି ମୁଁ ଜାଣିନି। କୃଷ୍ଣାନପଲିଆରେ ଗୋଟେ ଜଗନ୍ନାଥ ଟେମ୍ପୁଲ ଅଛି ଆଉ ଆଗ୍ରାରେ ଅଛି ୟାଠୁ ବଡ଼ ଟେମ୍ପୁଲଟା। ଆଉ ଏଠି ତ ସେମିତି ଜାଗା ନଥିଲା, ତଥାପି ଆମକୁ ଜାଗା ଦେଇଛନ୍ତି ଆମ ଓଡ଼ିଆବାସୀଙ୍କୁ ସମସ୍ତେ। ସେଥିପାଇଁ ଜଗନ୍ନାଥ ଟେମ୍ପୁଲ ଗୋଟେ ହେଇଛି। ପ୍ରତ୍ୟେକ ଦିନ ଏମିତି ଠାକୁରଙ୍କ ପାଖକୁ ଆସୁଛନ୍ତି ସମସ୍ତେ, ଆଉ ଦେଖିପାରୁଥିବେ। ଏମିତି ଠାକୁର ଜଗତ ନାହିଁ, ମୋ କାଳିଆ ପରି ଆଉ କିଏ ହେବ ନାହିଁ। ଜୟ ଜଗନ୍ନାଥ, ଜଗା କାଳିଆ, ଜୟ ଜଗନ୍ନାଥ। ସତ କହିବାକୁ ଗଲେ ଆମେ ରହୁଛନ୍ତି ବାହାରେ ବାଙ୍ଗାଲୋରରେ। ଏତେ ସୁନ୍ଦର ଲାଗୁଛି, ଓଡ଼ିଆ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ଲାଗୁଛି। ପାଖରେ, ଘର ପାଖରେ, ରୁମ୍ ପାଖରେ ଜଗନ୍ନାଥଙ୍କୁ ଆମେ ଡେଲି ଦର୍ଶନ କରିପାରୁଛୁ। ଏତିକି ଖୁସି ଲାଗୁଛି ବହୁତ। ଚାଲ, ପିଲାମାନେ କ'ଣ କରୁଛନ୍ତି ଦେଖିବା। ତ କାର୍ଯ୍ୟକ୍ରମ ଚାଲିଛି, ପୁରା ଜାରି ରହିବ। ସତ କହିବାକୁ ଗଲେ ପିଲାମାନେ ପୁରା କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ପୁରା ବ୍ୟସ୍ତବହୁଳତା ସହିତ। ଆଉ ପନିପରିବା କଟାକଟି କରୁଛନ୍ତି, କାହିଁକିନା ପ୍ରସାଦ ବଣ୍ଟନ କରାଯିବ ଆଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ସେପଟରେ ବି ଖନ୍ଦା ଲାଗିଯାଇଛି କହିବାକୁ ଗଲେ। ସେ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଏଠି ଖୁସି ଅନୁଭବ କରିବାର କାରଣ, ମୁଖ୍ୟ କାରଣ ଆମର ମୁଖ୍ୟ ସମ୍ପାଦକ, ପରିଚାଳକ କହିବାକୁ ଗଲେ ଆଉ ଦି ବେହେରା, ବେହେରା ଭାଇ ଆଉ ରମାକାନ୍ତ ଆଚାର୍ଯ୍ୟ, ମନୋରଞ୍ଜନ ବାରିକ ଆଉ ଉଦୟ ପରିଡ଼ା। ଆଙ୍କ ପ୍ରଥମରୁ ସେମାନେ ଆଗ୍ରହ କରିଥିଲେ। ଆକୁ ଲଗେଇ 4 ବର୍ଷ ହେଇଗଲା। ଏ ରମାକାନ୍ତ ଆମର ଯାହା କଥା କହୁଥିଲି ହେଲେ ଓମ୍ ପ୍ରକାଶ, ଆଉ ସିଏ ହେଉଛି ଆମର ଯେଉଁ ଥଣ୍ଡା ଦେଉଛନ୍ତି ସେ ହେଲେ ମନୋରଞ୍ଜନ। ଇଏ ହେଲେ ମୁଖ୍ୟ ଅତିଥି। ଆଉ କ'ଣ କହିବି, ତାଙ୍କ ଦ୍ୱାରା ସବୁ ସମ୍ଭବ ହେଇଛି। ମୁଁ ଆଜି ଟିକେ ଲେଟ୍ରେ ଆସିଛି, ସମସ୍ତେ ମୋ ଉପରେ ରାଗିଛନ୍ତି ବୋଧେ। ମୁଁ ଦେଖୁଛି ଖୁସିରେ ଅଛନ୍ତି, କେହି ବି ରାଗିନାହାନ୍ତି। ବହୁତ ଖୁସି ଲାଗୁଛି ଆଉ ଦେଖିକି। ଆଉ ସମସ୍ତଙ୍କ ପାଇଁ ମୁଁ ଧନ୍ୟବାଦ ଦେବି ଏତିକି। ଯାହା ହଉ, ସମସ୍ତେ ଅନୁଷ୍ଠାନରେ କାର୍ଯ୍ୟଗ୍ରହଣ କରିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏଇଭଳିଆ ଜାରି ରହୁ ସବୁ ପ୍ରତ୍ୟେକ ବର୍ଷ। ଆହୁରି ଆଗ ବର୍ଷକୁ ଆମେ ଏମିତି ଜାରି ରଖିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ଏମିତି ଖୁସିରେ। ଏଇଟା କହିବାକୁ ଗଲେ ଚତୁର୍ଥ ଇଏ, ସବୁ 3 ବର୍ଷ ଭିତରେ 4 ବର୍ଷ ଅତି ବହୁତ ଭଲ ହେଇଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି, କ'ଣ କରୁଛନ୍ତି ପିଲାମାନେ। ଆଉ କିଏ କ'ଣ କହିବାର ଯଦି ଅଛି କୁହନ୍ତୁ। କେହି ବି କିଛି କହିବେନି। ଆଉ ଆମର ରାଜେଶ ଭାଇ ପୁରା ଖୁସି ଅଛନ୍ତି, କହୁଛନ୍ତି କିଛି ନାହିଁ। ଚାଲନ୍ତୁ ଯିବା ଆମ ଗୋଟେ ବଡ଼ ଭାଇଙ୍କ ପାଖକୁ, ଯାହା କଥା କହୁଥିଲି। ଆଉ ବେହେରା ଭାଇ, ଧନେଶ୍ୱର ଭାଇ, ଭାଇ ବହୁତ ସବୁ ସବୁ ତାଙ୍କ ଯୋଗୁରୁ ସବୁ କିଛି ସୃଷ୍ଟିକର୍ତ୍ତା, ସବୁ କିଛି ସିଏ ଆରମ୍ଭ କରିଛନ୍ତି। ତାଙ୍କ କଥା ମାନିକି ସେ ସମସ୍ତଙ୍କଠୁ ବଡ଼ ଭାଇ ଅଛନ୍ତି। ସମସ୍ତେ ଜୟ ଜଗନ୍ନାଥ ଯେ କହୁଛନ୍ତି। ତାଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠାନଟି ଜାରି ରହିଛି, ସବୁଦିନ ପାଇଁ ରହିବ, କାହିଁକିନା ବଡ଼ ଭାଇ ବୋଲି ଆମେ ମାନୁଛୁ। ଯାହା ହଉ, ଆଉ ଚାଲନ୍ତୁ ଯିବା ରମାକାନ୍ତ ପାଖକୁ। ରମାକାନ୍ତ କ'ଣ କହୁ? ରମାକାନ୍ତ କହିବାକୁ ଗଲେ ଗୋଟେ ସେ ତ ପୁରୋହିତ ଆଉ ବ୍ରାହ୍ମଣ ଲୋକ, ଆମେ ତାଙ୍କୁ କ'ଣ କହିବୁ? ତଥାପି ସିଏ କାର୍ଯ୍ୟର ଦୈବ ବିଧାତା କହିବାକୁ ଗଲେ। ଆଉ ପିଲାମାନେ ପୁରା କାମରେ ଲାଗି, ରୋଷେଇ ସରିଲା ପରେ ପ୍ରସାଦ ବଣ୍ଟନ କରାଯିବ। ସମସ୍ତେ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ସାର୍, ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ କମେଣ୍ଟରେ ଲେଖିବେ ପ୍ଲିଜ୍। ଶେଷରେ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଜୟ ଜଗନ୍ନାଥ କମେଣ୍ଟରେ ଲେଖିବେ।